ପଞ୍ଜୁଶୀର ଛକାପଞ୍ଝା ଭିତରେ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ତାଲିବାନ ଦାବି କରିଛି ବିରୋଧୀଙ୍କ ଅବୈଧ ଦୁର୍ଗ ପଞ୍ଜୁଶୀରକୁ ସେମାନେ କବ୍ଜାକୁ ନେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ତାଲିବାନର ମୁଖପାତ୍ର। ଗତ କିଛି ଦିନ ହେବ ପଞ୍ଜୁଶୀରକୁ ନେଇ ତାଲିବାନ ଓ ନର୍ଦ୍ଧନ ଆଲିଆନ୍ସ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା। ପଞ୍ଜୁଶୀରକୁ ଚାରିପଟରୁ ଘେରି ଯୁଦ୍ଧ ଚଳାଇଥିଲା ତାଲିବାନ। କଢ଼ା ମୁକାବିଲା କରିଥିଲେ ଅହମ୍ମଦ ମସୁଦଙ୍କ ନେତୃତ୍ୱାଧୀନ ନିଶ୍ଚିତ ଭାବରେ କହିପାରିବା। ଏହାରି ଭିତରେ ପାଖାପାଖି ତାଲିବାନର ହଜାରେ ତାଲିବାନଙ୍କ ମୁଣ୍ଡ ନେଇଥିବା ଦାବି କରିଥିଲା ମସୁଦ ସେନା। ହଜାର ହଜାର ତାଲିବାନ କମାଣ୍ଡକୁ ବନ୍ଦୀ କରିଥିବା କହିଥିଲା ନର୍ଦର୍ନ ଆଲିଆନ୍ସ। ଏହାରି ଭିତରେ ଗତକାଲି ନ୍ୟାସନାଲ୍ ରେଜିଷ୍ଟାନ୍ସ ଫ୍ରଣ୍ଟ ପକ୍ଷରୁ ଅସ୍ତ୍ରବିରତ ପାଇଁ ଅପିଲ୍ କରାଯାଇଛି। କଥାବାର୍ତ୍ତାର ସମସ୍ୟାର ସମାଧାନ ପାଇଁ କହିଛନ୍ତି ତାଲିବାନ ବିରୋଧୀ। ପଞ୍ଜୁଶୀର ଉପରେ ଲାଗିଥିବା ପ୍ରତିବନ୍ଧକ ଉଠାଇ ଲୋକଙ୍କୁ ଲଢ଼େଇରୁ ଆଶ୍ୱସ୍ତି ଦେବାକୁ କହିଛି ନ୍ୟାସନାଲ୍ ରେଜିଷ୍ଟାନ୍ସ ଫ୍ରଣ୍ଟ। ଆଗକୁ ତାଲିବାନ କି ପଦକ୍ଷେପ ନେଇଛି ତା ଉପରେ ନଜର ରହିଛି।